ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ 4,790 ପୋଷ୍ଟ ବାହାରିଛି। 2022-23 ପାଇଁ ଆରମ୍ଭ ହୋଇଯାଇଛି ଆବେଦନ। ଏହାର ଆରମ୍ଭ ତାରିଖ ହେଉଛି ଆଜି 30/12/2022। 30 ଡିସେମ୍ବର 2022 ରୁ ଶେଷ ହେବ 21 ଜାନୁଆରୀ 2023। ଏହା ପାଇଁ ଶିକ୍ଷାଗତ ଯୋଗ୍ୟତା ଦରକାର, ଯୁକ୍ତ 2 ପାସ୍ ହୋଇଥିବା ଆବଶ୍ୟକ କିମ୍ବା ତା'ର ଇକ୍ୱିଭାଲେଣ୍ଟ। ପେ ମେଟ୍ରିକ୍ସ ରହିଛି 21,700 ଆରମ୍ଭ ହୋଇ 69,100 ପର୍ଯ୍ୟନ୍ତ। ଏହାର ବୟସ ସୀମା 18-23 ମଧ୍ୟରେ ରହିଛି। ଆଉ ଏହାର SC ST SCBC ଆଉ ଓମେନ୍ସ ମାନଙ୍କ ପାଇଁ ଏକ୍ସଟ୍ରା 5 ବର୍ଷ ମଧ୍ୟ ମିଳୁଛି। ତ ଏହା ଛଡ଼ା ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ରହୁଛି, ହାଇଟ୍ ରହୁଛି ଜେନେରାଲ କାଷ୍ଟ ପୁଅମାନଙ୍କର 168 ସେଣ୍ଟିମିଟର, ଆଉ ୱେଟ୍ ରହୁଛି 55 କେଜି, ଆଉ ଚେଷ୍ଟ ରହୁଛି ଏକ୍ସପାଣ୍ଡେଡ଼ 84 ସେଣ୍ଟିମିଟର, ଅନ୍ଏକ୍ସପାଣ୍ଡେଡ଼ 79 ସେଣ୍ଟିମିଟର। ସେମିତି ଓମେନ୍ସ ମାନଙ୍କ ପାଇଁ ଜେନେରାଲରେ ରହୁଛି 158 ସେଣ୍ଟିମିଟର ହାଇଟ୍, ୱେଟ୍ ରହୁଛି 47.5 କେଜି, ଆଉ ଚେଷ୍ଟ କିଛି ଦେଇନାହିଁ। SC ST ମେନ୍ ମାନଙ୍କ ପାଇଁ ଦେଇଛି ହାଇଟ୍ 163 ସେଣ୍ଟିମିଟର, ଆଉ ୱେଟ୍ 50 କେଜି, ଚେଷ୍ଟ 76 ସେଣ୍ଟିମିଟର, ଏକ୍ସପାଣ୍ଡେଡ଼ ଆଉ ସରି ଅନ୍ଏକ୍ସପାଣ୍ଡେଡ଼ ଏକ୍ସପାଣ୍ଡେଡ଼ 81 ସେଣ୍ଟିମିଟର। SC ST ଓମେନ୍ସ ପାଇଁ ଦେଇଛି 153 ସେଣ୍ଟିମିଟର ହାଇଟ୍, ଆଉ ୱେଟ୍ ଦେଇଛି 45 କେଜି, ଚେଷ୍ଟ ରିକ୍ୱାର୍ମେଣ୍ଟ ନାହିଁ। ଏହା ଛଡ଼ା କ୍ୟାଣ୍ଡିଡ଼େଟ୍ମାନଙ୍କ ପାଇଁ ରନିଂର ରହିଛି 1.6 କିଲୋମିଟର ରନିଂ 6 ମିନିଟ୍ 30 ସେକେଣ୍ଡ ମଧ୍ୟରେ, ମେନ୍ମାନଙ୍କ ପାଇଁ ସମସ୍ତଙ୍କ ମେନ୍ଙ୍କ ପାଇଁ SC ST OBC ସମସ୍ତଙ୍କ ପାଇଁ, ଆଉ ଓମେନ୍ସମାନଙ୍କ ପାଇଁ ରହିଛି 1.6 କିଲୋମିଟର 8 ମିନିଟ୍ 30 ସେକେଣ୍ଡରେ। ମେନ୍ ପାଇଁ ଜମ୍ପିଙ୍ଗ ରହିଛି 3.66 ମିଟର 3 ଆଟେମ୍ପ୍ଟରେ, ଓମେନ୍ସମାନଙ୍କ ପାଇଁ ରହିଛି 2.75 ମିଟର 3 ଆଟେମ୍ପ୍ଟରେ। ଜେନେରାଲ ଇଲିଜିବିଲିଟି କ୍ରାଇଟେରିଆ ରହୁଛି ଯେଉଁ ଯୋଗ୍ୟତା, ଜଣେ ଇଣ୍ଡିଆର ନାଗରିକ ହୋଇଥିବା ଦରକାର, ଭଲ କ୍ୟାରେକ୍ଟର ହୋଇଥିବା ଦରକାର, କୌଣସି କ୍ରିମିନାଲ ରେକର୍ଡ଼ ହୋଇନଥିବା ଦରକାର, ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିଥିବା ଦରକାର ପୋଷ୍ଟ ବାହାରିବାର ପୂର୍ବରୁ, ମାନେ ଆଜିର ଦିନ ଯେଉଁ ହେଉଛି 30/12 ପୂର୍ବରୁ ସେ ରେଜିଷ୍ଟ୍ରେସନ କରିଥିବା ଦରକାର। ଏହା ଛଡ଼ା ଓଡ଼ିଆ କଥା କହିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର, ଏମିତି ସାଧାରଣ ଅନ୍ୟ କୌଣସି ଯୋଗ୍ୟତା ଅଛି ଯେଉଁଥିପାଇଁ ଆପଣ ପକାଇ ପାରିବେନି। ତ ଭଲକରି ନୋଟିସ୍କୁ ଦେଖିଦିଅନ୍ତୁ, ମୁଁ ଲିଙ୍କ ମାଧ୍ୟମରେ ସମ୍ପୂର୍ଣ୍ଣ ନୋଟିସ୍ ଦେଇଦେଇଛି, ଆଉ ୱେବସାଇଟ୍ ମଧ୍ୟ ଡିଟେଲ୍ସ ଦେଇଦେଇଛି। ଆଜିଠୁ ଆପଣ ଏଇ ପୋଷ୍ଟ ପକାଇ ପାରିବେ। ସରକାରୀ ଚାକିରି ସମ୍ବନ୍ଧୀୟ ସମସ୍ତ ପୋଷ୍ଟ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସଞ୍ଜୁ ଓଡ଼ିଶା ଟେକ୍ନିକାଲରେ ସେୟାର କରେ। ମୋର ଫେସବୁକ୍ରେ ସଞ୍ଜୁରେ ସର୍ଚ୍ଚ କରିବେ, ଫେସବୁକ୍ରେ ଯାଇକି Y2S.Y2Z ସର୍ଚ୍ଚ କଲେ ବି ମୋ ଆଇଡ଼ିରେ ମୁଁ ସେୟାର କରେ। ସଞ୍ଜୁ ଓଡ଼ିଶା ଇନଷ୍ଟାଗ୍ରାମରେ ସେୟାର କରେ, ମୋ ବିଜନେସ୍ ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର କରେ। ତ ଆପଣମାନେ ଯଦି ଏଇଭଳି ପୋଷ୍ଟ ପାଇବାକୁ ଚାହୁଁଛନ୍ତି ତ ମୋତେ ପୋଷ୍ଟକୁ ଫଲୋ କରିନିଅନ୍ତୁ। ମୋର ଯେକୌଣସି ବି ଆଇଡ଼ିରେ ଆପଣ ଫଲୋ କରିପାରିଲେ ଆପଣ ସମସ୍ତ ପୋଷ୍ଟ ପାଇଯିବେ।